ପାନୀୟ ଜଳ ସମସ୍ୟା ପ୍ରତିବାଦରେ ଧାରଣା। ଏରସମା ଅଞ୍ଚଳର 6ଟି ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ସମସ୍ୟା ସମ୍ପର୍କରେ ଅଭିଯୋଗ କରି ଜନସାଧାରଣଙ୍କ ପକ୍ଷରୁ ବୁଧବାର ଏରସମା ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପାନୀୟ ଜଳ ସୁରକ୍ଷା ସଂଗ୍ରାମ କମିଟିର ଶାନ୍ତିପୂର୍ଣ୍ଣ ଧାରଣା ଅବସରରେ ସେମାନେ ଅଭିଯୋଗ କରିଥିଲେ ଯେ ଅଞ୍ଚଳର ସମୁଦ୍ରକୂଳିଆ ଅଞ୍ଚଳ ଗୋଡ଼ା, ଗଡ଼ହରିଶପୁର, ପଦ୍ମପୁର, ଚାନକାଦେଇପୁର, ଗଡ଼ବିଶନପୁର, ନାରଦୀୟ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇପଡ଼ିଛି। ଦକ୍ଷିଣ ଏରସମାର ଏହି ସମସ୍ତ 6ଟି ପଞ୍ଚାୟତକୁ ନିୟମିତ ପାଣି ଯାଉନାହିଁ। ଯେଉଁ ଗାଁକୁ ପାଣି ଯାଉଛି, ସେ ଗାଁର ସମ୍ପୂର୍ଣ୍ଣ ପରିବାର ପାଣି ପାଇପାରୁନାହାନ୍ତି। ତେବେ ଦୀର୍ଘ ସମୟ ଧାରଣା ପରେ ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ ଗୁଲସନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗକୁ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ପରେ ମଧ୍ୟାହ୍ନରେ ଧାରଣା ପ୍ରତ୍ୟାହୃତ ହୋଇଛି। ଏ ସମ୍ପର୍କରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ପ୍ରମୋଦ ପରିଡ଼ାଙ୍କୁ ପଚାରିବାରୁ ସେ କହିଛନ୍ତି, ମେଗା ପ୍ରକଳ୍ପର ଟ୍ରିଟମେଣ୍ଟ ପ୍ଲାଣ୍ଟରୁ 10ଟା ପଞ୍ଚାୟତରେ 65ଟି ଗାଁକୁ ନିୟମିତ ଜଳ ଯୋଗାଣ କରାଯାଉଛି। ମାତ୍ର ବିଭିନ୍ନ ଗ୍ରାମରେ ଉପରମୁଣ୍ଡରେ ବେଆଇନ ଭାବେ ମଟର ଲଗାଇ ପାଣି ଚୋରି ଯୋଗୁଁ ତଳମୁଣ୍ଡକୁ ପାଣି ପହଞ୍ଚିବାରେ ସମସ୍ୟା ଦେଖାଦେଉଛି। ଆଜିର ଗଣଧାରଣାରେ ଜ୍ଞାନରଞ୍ଜନ ଦାସ, ପ୍ରବୀର ପଣ୍ଡା, ସୁବାସ ସ୍ୱାଇଁ, ସାଲୁ ସାସମଲ, ଶରତ ସାସମଲ, ରାମ ବାଗ, ବାବୁଲି ଜେନା ଓ ପଦ୍ମଚରଣ ସ୍ୱାଇଁ ପ୍ରମୁଖ ସାମିଲ ହୋଇଥିଲେ। ଯେ ଆଜି ହଁ, ପ୍ରତିଶ୍ରୁତି ଦେଲେ କ'ଣ କୁହନ୍ତୁ? ପ୍ରତିଶ୍ରୁତି ଦେଲେ ଆଜି 3ଟା ବେଳେ ଆମେ ପାଣି ଦବୁ। ଆପଣ 3ଟା ବେଳେ ପାଣି ନଦେଲେ ଆପଣ ଆନ୍ଦୋଳନରେ ବସିବେ। 3ଟା ବେଳେ ଗୋଟେ ଦିନ ପାଣି ଦେଲେ, ତାପରେ ପାଣି ତା ପରଦିନ ବନ୍ଦ। ପୁଣି ପଚାରିଲି, ଆରେ ଭାଇ, ଆମେ ତ ଆନ୍ଦୋଳନ ପ୍ରତ୍ୟାହାର କଲୁ ଆପଣଙ୍କ କଥାରେ। ଚିହ୍ନିଥାନ୍ତି ପରିଡ଼ା ବାବୁ, ଆପଣଙ୍କ କଥାରେ ଆନ୍ଦୋଳନ ପ୍ରତ୍ୟାହାର କଲୁ, 3ଟା ବେଳେ ପାଣି ଦେଲେ, ତା ପରଦିନ ପୁଣି କଣ? ମତେ ଭାଇ ମୁଁ ଦେଖୁଛି। ଇଏ କଣ ଦେଖିବ? ଇଏ ପାଣି ନାହିଁ, ଆପଣ କଣ ଦେଖିବ? ଏଇ ଯୋଉ ପାଣି ସମସ୍ୟାଟା, ଗୋଟେ ଦିନ ପାଣି ଦଉଛନ୍ତି, ତା ପରଦିନ ବନ୍ଦ। ପୁଣି ଯୋଉ ଦିନ ପାଣି ଦଉଛନ୍ତି, ସେଦିନ କିଛି ଯୋଉ ଗାଁରେ ପାଣି ପହଞ୍ଚୁଛୁ, ଧର 40 ଘର ଅଛନ୍ତି, 10 ଘର ପାଣି ପାଉଛନ୍ତି, ଆଉ 30 ଘର ପାଣି ପାଉନାହାନ୍ତି। ପାଣି ପିଇବା ସମସ୍ୟା। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ତାଙ୍କର ଯୋଉ ବସୁନ୍ଧରା ଯୋଜନାରେ ଯୋଉ ଟାଙ୍କି ହେଇଛି, ସେ ଟାଙ୍କିରେ ତାଙ୍କର ଜିଓ ଟ୍ୟାଗ ଲାଗିଛି। ଏଇଟା ଟେକ୍ନିକାଲ କଥା, ସେମାନେ କାହାକୁ କହୁନାହାନ୍ତି। ଜିଓ ଟ୍ୟାଗ କ'ଣ ଲାଗିଛି ନା କେତେ ପାଣି ଲୋଡ ହେଇପାରିବ, ଆପଣ ବି ଚାହିଁଲେ ସେମାନଙ୍କ ଠାରୁ ମାଗିକିରି ଦେଖିପାରିବେ। ଗୋଡ଼ା ଟାଙ୍କିରେ ସର୍ବମୋଟ ମିଟରରୁ 1.5 ମିଟର ପାଣି ତାଙ୍କର ଲୋଡ ଦଉଛନ୍ତି। ଗୋଡ଼ା ପଞ୍ଚାୟତରେ 22ଟା ୱାର୍ଡ, 22ଟା ୱାର୍ଡକୁ ଯଦି ମିଟର 1.5 ମିଟର ପାଣି ଯୋଗେଇବେ, ତାହେଲେ ପାଣି ଆସିବ କୋଉଠୁ? ଇଏ ବି ଗୋଟେ ସମସ୍ୟା। ସବୁ ଯେତକ ଆମର ସେଠି 6ଟା ପଞ୍ଚାୟତର 2 ମିଟର ପାଣିରୁ ଅଧିକା ପାଣି ସେ ଲୋଡ ଦଉନାହାନ୍ତି। ତାହେଲେ ଏ ପିଇବା ପାଣିର ସମସ୍ୟା ଦୂର ହେବା କେବେ ହେଇପାରିବନି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆମ ପିଇବା ପାଣିର ସମସ୍ୟାର ଦୂର କରିବା ପାଇଁ ଆଜି ଆମେ ଆସି ଏଠି ବସିଛୁ। ଯଦି ପିଇବା ପାଣିର ସମସ୍ୟା ଦୂର ନୁହେଁ, ଆମେ ଏମିତି ଏଇ ଧାରଣାରେ ବସିବୁ, ଅହରାତ୍ର ଧାରଣା ଦେବୁ। ମୋର ଉଠିବାର ନାହିଁ। ମୁଁ ମୋର ସବୁ ଆଣିକିରି ଆସିଛି। ମୋ ଅଞ୍ଚଳରେ ଯଦି ପିଇବା ପାଣି କେହି ନ ପୁଆନ୍ତି, ତାହେଲେ ମୁଁ ଏଇଠି ବସିବି। ପରିଚୟ ଦେଲେ। ମୋ ନାଁ ଜ୍ଞାନରଞ୍ଜନ ଦାସ, ଏରସମା ସଚେତନ ନାଗରିକ ମଞ୍ଚର ସମ୍ପାଦକ ଏବଂ ଏରସମାର ସାମାଜିକ କର୍ମୀ ଜଣେ। କ'ଣ କହିବେ, ଆଜି କାହିଁ ବସିଛନ୍ତି? ଏ ପ୍ରକୃତରେ ଏରସମା ବାସୀ ଯେମିତି ଗୋଟେ ସାବତ ମାର ପୁଅ ଭଳିଆ ବର୍ତ୍ତମାନ ହେଇଛନ୍ତି ପ୍ରଶାସନର। ଆକ୍ଚୁଆଲି ଏରସମା ଲୁଣି ଏରିଆ, ଏଠି ପାଣିର ସମସ୍ୟା ଅତ୍ୟନ୍ତ ଉତ୍କଟ ଏବଂ ପ୍ରକୃତ କଥା, ଏରସମା ଲୋକ ଯଦି ପାଣି ମାଗୁଛନ୍ତି, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ତୋରା ଗାଡ଼ି ଚୁପ୍ କରିଦେଉଛନ୍ତି। ଇଏ ମଧ୍ୟ ଗୋଟେ ପ୍ରକାର କଥା। ତେଣୁକରି ବୋଧେ ବାବୁମାନେ ଏସି ରୁମ୍ରେ ବସି ଅନୁଭବ କରିପାରୁନାହାନ୍ତି ଯେ ସାଧାରଣ ଲୋକମାନେ କେଉଁ ଭଳିଆ ଜଳ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ତ ଏଇଟା ଆଜି ଗୋଟେ ଟ୍ରେଲର କଥା। କଥା ହେଉଛି, ଏରସମା ଚାରି ଭାଗରେ ବିଭକ୍ତ। ଏଇଟା ଦକ୍ଷିଣ ଏରସମାର 6ଟା ପଞ୍ଚାୟତର ଦାବିକୁ ଆମେ ଆଜି ଆଣିକି ଆସିଛୁ। କଥା ହେଉଛି, ସେ ଯେଉଁ 6ଟି ପଞ୍ଚାୟତ, ଗୋଡ଼ା, ଗଡ଼ହରିଶପୁର, ଗଡ଼ବିଶନପୁର, ପଦ୍ମପୁର, ଜାନକାଦେଇପୁର, ନାରଦିଆ, ଏଠାରେ ଅଧିକାଂଶ ଲୋକମାନେ ପାଣି ପାଉନାହାନ୍ତି। ଏକ ପ୍ରକାର ଆଦୌ ଜଳ ଯୋଗାଣର ସୁବିଧା ତାଙ୍କ ପାଖରେ ପହଞ୍ଚି ପାରୁନି ଏବଂ ସରକାରୀ ବାବୁମାନେ ଏଇଟାକୁ ଆଦୌ ବୁଝିପାରୁନାହାନ୍ତି ଯେ ପାଣିର ସମସ୍ୟାଟା କେଉଁ ସ୍ତରରେ ଅଛି ଏବଂ ତାର ସମସ୍ୟାର ସମାଧାନଟା କେମିତି ବାହାରିବା ଆକ୍ଚୁଆଲି ଆବଶ୍ୟକ ଅଛି। କେବଳ ଟ୍ୟାଙ୍କରରେ ପାଣି ଦେଇଦେବୁ, ବିଭିନ୍ନ ପ୍ରକାର ଗୁଡ଼ା ଯେଉଁ ମାନେ ଲଲିପପ୍ ସଦୃଶ ଯେଉଁ ପ୍ରତିଶ୍ରୁତି ଗୁଡ଼ା, ଏଇଟା ଲୋକ ଶୁଣି ଶୁଣିକି ମଧ୍ୟ ବିରକ୍ତ ହେଇସାରିଲେଣି। ତେଣୁକରି ଯଦି ଆପଣ ଆପଣଙ୍କର ଦାୟିତ୍ୱ କାର୍ଯ୍ୟକ୍ରମ ଯଦି ଠିକ୍ସେ କରିନପାରିବେ, ସାଧାରଣ ଲୋକମାନେ କରିବେ ତ କ'ଣ କରିବେ? ତେଣୁ ଇଏ ଯେଉଁ ପ୍ରକାର ଗୋଟେ ଅସୁବିଧା ବର୍ତ୍ତମାନ ସୃଷ୍ଟି ହେଇଛି, ଏରସମାରେ ଗୋଟେ ଅସନ୍ତୋଷର ଦାନା ବାନ୍ଧୁଛି ଏବଂ ସେ ଅସନ୍ତୋଷର ପରିପ୍ରକାଶ ହେଉଛି ଏଇଭଳିଆ ଏକ ଗଣଧାରଣା। ଆଜି ଆମେ ଆସିଛୁ, ସେଇ 6ଟା ପଞ୍ଚାୟତର ସମସ୍ୟାକୁ ଆଜି ଉତ୍ଥାପନ କରିବୁ ଏବଂ ତାର ସମାଧାନକୁ ହାତରେ ଲେଖା, ତାଙ୍କର ହାତ ଲେଖା ନେଇକି ଯିବୁ ଏବଂ ଏ ସମାଧାନକୁ ଅନୁଭବ କରିବୁ। ତାପରେ ଅଲଗା ପୁଣି ଅଞ୍ଚଳର କଥା ହେବ ଏବଂ ଏହାପରେ ସମଗ୍ର ଏରସମାର କଥା କିଛି ମଧ୍ୟ ଲିଖିତ ଆକାରରେ ଦେଇଛନ୍ତି ବିଡିଓଙ୍କୁ କିମ୍ବା କଲେକ୍ଟର? ନାଇଁ, ଆମେ ବିଡ଼ିଓଙ୍କୁ ବାରମ୍ବାର ଦିଆ ସତ୍ତ୍ୱେ ଯେତେବେଳେ ହେଇପାରିନି ସମସ୍ୟାର ସମାଧାନ, ତେଣୁ ଆମେ ବାଧ୍ୟ ହେଇଛୁ ଏଇଟା ଆଜି କରିବା ପାଇଁ। ତେଣୁ ଏଠି ଆଜି ଆସିଲେ ଯେ ଆମେ ସମସ୍ୟାର ଆଲୋଚନା କରିକି ସମାଧାନ ଯାହା ଆମେ କରିବୁ। ଏବେ ପ୍ରଶାସନ ଅବଗତ ଅଛନ୍ତି? ହଁ, ଆମେ ଆଇଆଇସିକୁ ଇନଫର୍ମ କରିଛୁ ଏବଂ ସେଇ ଯେଉଁ ଇନଫର୍ମେସନ କପି ଆମେ ଜେଇଙ୍କୁ ମଧ୍ୟ, ଜେଇଙ୍କ ଅଫିସରେ ଦେଇଥିଲୁ ଏବଂ ତାଙ୍କ ସହିତ ଫୋନରେ ଯୋଗାଯୋଗ ମଧ୍ୟ ହ୍ୱାଟ୍ସଆପରେ କରିଛନ୍ତି ଆମ ସାଲୁ ଭାଇ। ତେଣୁ ଏତିକି ହିଁ କଥା ଅଛି। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ସୋନମ ନ୍ୟୁଜ୍ ଓଡ଼ିଆ।